ଫ୍ରେଣ୍ଡ ଏବେ ଟାଇମ୍ ବାଜିଲାଣି 1:30 ପାଖାପାଖି ଅଟକରେ ଅଛି ଏବେ। ହାଇ ଫ୍ରେଣ୍ଡ, ୱେଲକମ୍ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ। ତ ଫ୍ରେଣ୍ଡ ଏବେ ଟାଇମ୍ ବାଜିଲାଣି 1:30 ପାଖାପାଖି, ତ ଆପଣମାନେ ସାଇଟ୍ରେ ଦେଖିପାରୁଥିବେ ଟାଇମ୍। ଆଉ ଏବେ ମୁଁ ଅଛି ଅଟକରେ ଅଛି ଏବେ ମୁଁ। ତ ଆଜି ଆସିଥିଲୁ ଆମେ ଭେଣେଇଙ୍କର ମୋର ମେଡ଼ିକାଲ, ଆପଣମାନଙ୍କୁ ମୁଁ ପୂର୍ବ ଭିଡ଼ିଓରେ କହିଥିଲି କି ଭେଣେଇଙ୍କୁ ନେଇକି ଯିବି କଟକ। ତ ସେଥିପାଇଁ ଆମେ ଆଜି ଆସିଥିଲୁ, ଆଜି ଦିନ 10ଟାରେ ଆସିକି ଏଠି ପହଞ୍ଚିଲୁ। ତାପରେ ଆମେ ବଡ଼ ମେଡ଼ିକାଲ ଗଲୁ, ବଡ଼ ମେଡ଼ିକାଲରେ ସେଠି ଆମର ଗୋଟେ ଟେଷ୍ଟ କରିବା ପାଇଁ କହିଲେ, ତ ସେଇଟା ଯାଇକି ରାତି 8ଟା ବେଳେ ରିପୋର୍ଟ ବାହାରିବ। ତ ସେଥିପାଇଁ ଆମେ ଏବେ ଘରକୁ ରିଟର୍ନ କରୁଛୁ, ଆମେ ଆସିକି ପହଞ୍ଚିଛୁ ଏବେ ଷ୍ଟେସନରେ। ଭେଣେଇ ଅଛନ୍ତି ଭିତରେ, ମୁଁ ଆସିକି ବାହାର ସୁଟ୍ କରୁଛି। ତ ସେଥିପାଇଁ ଆମେ ପଳେଇ ଯାଉଛୁ, ରିପୋର୍ଟ ଦେବେ ରାତିରେ। ତ ସେଥିପାଇଁ ଆମେ କହିଲୁ କି ଆମେ କାଲି ପୁଣି ଆସିବୁ, ସେଥିପାଇଁ ଆମକୁ କାଲି ଦେବେ, ତାପରେ ଆମେ ନେଇକି ଡକ୍ଟରଙ୍କୁ ଦେଖେଇବୁ। ତ ସେଥିପାଇଁ ଆମେ ଏବେ ଘରକୁ ପଳେଇ ଯାଉଛୁ, ଆଉ ଏବେ ଅଛୁ ଆମେ ଷ୍ଟେସନରେ। ତ ଆପଣମାନେ ବ୍ଲଗ୍ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଏଠି ଆଖପାଖରେ ଯାହା ବି କିଛି ଅଛି ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବି। ଆଉ ଏଠି ଗୋଟେ ତ୍ରିନାଥ ମନ୍ଦିର ବି ଅଛି, ମନ୍ଦିର ବି ଦେଖେଇବି ଆପଣମାନଙ୍କୁ। ତ ଆପଣମାନେ ବ୍ଲଗ୍ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ଆଉ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ଗୋଟେ ନୂଆ ବ୍ଲଗର। ତ ପ୍ଲିଜ୍ ମୋତେ ସପୋର୍ଟ କରିବେ, ଆଉ ଏଠି ବହୁତ ସାରା ଜିନିଷ ହେଲା, ସବୁ ଜିନିଷ ମୁଁ ବ୍ଲଗ୍ ସୁଟ୍ କରିପାରିଲି। ଆପଣମାନେ ବ୍ଲଗ୍ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ଆଉ ତ ଚାଲନ୍ତୁ ଆମେ ଏବେ ଭିତରକୁ ଯିବା, ତ ଆପଣଙ୍କୁ ସବୁ ଜିନିଷ ଦେଖିବେ। ଜଷ୍ଟ ଏବେ ବର୍ଷା ବହୁତ ଜୋରସେ ହେଇକି ଏବେ ଛାଡ଼ିଲା, ଆଉ ଏବେ ଆମେ ଭିଣେଇର ମୋର ଆସିକି ପହଞ୍ଚିଲୁ କେଉଁଠି ଷ୍ଟେସନରେ। ଆମେ ଏବେ ଷ୍ଟେସନ ଭିତରେ ଭିଣେଇ ଅଛନ୍ତି, ତ ମୁଁ ବାହାରେ ଅପେକ୍ଷା କରୁଛି। ଟ୍ରେନ୍ ଟାଇମ୍ ତ ହେଇନି, 2:40 ଏକ୍ସପ୍ରେସ୍ ଅଛି। ଆମେ ଭାବୁଛୁ ଏକ୍ସପ୍ରେସ୍ରେ ଯାଇକି ଯାଜପୁରରେ ଓହ୍ଲେଇବୁ, ଯାଜପୁରରେ ଓହ୍ଲେଇକି ଦେଖିବା ତାପରେ କ'ଣ କ'ଣ କେମିତି କରିକି ପଳେଇଯିବା। ଆଉ ମୁଁ ଆପଣଙ୍କୁ ଚାରିପାଖର ଦୃଶ୍ୟ ଟିକେ ଦେଖୁଛି ଆପଣମାନେ। ତ ଫ୍ରେଣ୍ଡ, ଏଇ ସିଧା ରାସ୍ତା ହେଉଛି ମେଡ଼ିକାଲକୁ ଯିବା ପାଇଁ, SCB ମେଡ଼ିକାଲ, ବଡ଼ ମେଡ଼ିକାଲକୁ ଯିବା ପାଇଁ ରାସ୍ତା। ଆଉ ଏଇଟା ହେଉଛି ଆମର ଦେଖନ୍ତୁ ଷ୍ଟେସନର ଆଗରେ ଏଇଟା ଅଛି ତ୍ରିନାଥ ମନ୍ଦିର, ଆପଣମାନେ ଦେଖିପାରୁଥିବେ, ଠିକ୍ ଅଛି। ତ ତ୍ରିନାଥ ମନ୍ଦିର ଆପଣମାନଙ୍କୁ ଆଉ ଥରେ ମୁଁ ଦେଖାଉଛି ଜୁମ୍ କରିକି, ଆପଣମାନେ କେହି ବି ଯଦି କଟକ ଆସିଥିବେ ତ ନିଶ୍ଚିତ ଭାବେ ଦେଖିଥିବେ ଜାଣିଥିବେ। ତ ଫାଇନାଲି ଫ୍ରେଣ୍ଡ, ଆମେ ଆସିକି ଏବେ ଯାଜପୁର ରୋଡ଼ରେ ପହଞ୍ଚିଗଲୁ। ତ 5 ନମ୍ବର ପ୍ଲାଟଫର୍ମ ବାଟେ ଓହ୍ଲେଇକି ଏବେ ଆମେ ଯାଉଛୁ, ଯଦି କୌଣସି ବସ୍ ଫସ୍ ମିଳିଯାଏ ତ ଆମେ ଏବେ ପାଣିକୋଇଲିକୁ ଯିବୁ। ତ ଚାଲ
फ्रेंड मुसिक घर जस्ट पहुँचली तो जिते बड़े आम टाटा मेजिक रू से ओल्लि पाने कोईले तो आज जे भेणी मोर जाए पहुँचले मो बाइक नहीं कि तो आम तीन जन मिसिक आम आसलु तो दीज भेणी को दीज घर नहीं बास मुझ छाड़ी एवं आसिकी बुले बुले पूरा एवं आसिक घर पहुँचुची तो ये टाइम बाजला साढ़े छटा अंधार भी होगला बर्षा टिके टिके पकोचे जमीक मुझे पलै आसली तो बहुत बाट आज रनिंग है कटक रु जाठ आसा पर्यटन सबकि भिड आप देखिले आज जर्नी तो भिड कमी लगे निश्चित भाव कमेंट बक्स में निश्चित भाव मतलब जनइबे आओ कल भी पुणी जबार अच्छे आपण मान सहित पुणी गोटे कालीर भिडियो देखा हे तो चलतु आज भिड जदि पसंद आसता है लाइक करेंगे चैनल को ना सब्सक्राइब करेंगे सपोर्ट करेंगे कहीं ब्लॉगर तो प्लीज मतलब सपोर्ट करेंगे तो चलतु आपण मत नेक्स्ट भिडियो देखा हे से बाय बाय टेक केयर थैंक यू।